ତାଙ୍କ ଘରେ ଇଣ୍ଟରପ୍ରିଟେସନରେ ତାକୁ ହଇରାଣ କରୁଛନ୍ତି, ପ୍ରପର୍ଲି ସେମାନେ ଇଣ୍ଟରପ୍ରିଟେସନ କରିନାହାନ୍ତି ରୋଲଟାକୁ ସମସ୍ତେ ପ୍ରତି ହେଇଯାଇଛି। ଆଜି ଦେଖନ୍ତୁ ଆଜି ଗୋଟେ ଖୁସିର ଦିନ, ଆମେ ଏଠି ଯେତେବେଳେ ଷ୍ଟ୍ରାଇକ୍ କରିଛୁ ଦ୍ୱିତୀୟ ଦିନରେ ପହଞ୍ଚିଲେ ଆମେ ଆର୍ ଡି ସିଂ ରାଜ୍ୟସଭା କମିଶନରଙ୍କୁ ଦେଖା କରିବାକୁ ଆସିଲୁ। ସିଏ ଆମକୁ ଉତ୍ସାହିତ କଲେ ନା ଠିକ୍ ଅଛି, ଆମେ ଏସବୁ ବିଷୟ ବୁଝୁ ବୋଲି ଆନୁଷଙ୍ଗିକ କାମଟା ଆମେ ଯାହା ଯାହା ଆପଣଙ୍କ ଦାବିପତ୍ର ଅଛି ସୁଚାରୁ ରୂପେ ଆମେ ବୁଝିକି କମିଟି କରିକି ତୁଟେଇବୁ ବୋଲି କହିଲେ। କିନ୍ତୁ ପ୍ରଥମ କଥା ହେଉଛି ଯେ ଏ ଟାଇପ୍ରେ ଆମେ ଦୁଇଥର ବାର ବାର ଶୁଣୁଛୁ, କିନ୍ତୁ ଆଜି ଆଶା କରୁଛୁ ଯେ ଆର୍ ଡି ସି ଯେଉଁ ପ୍ରକାର କହିଛନ୍ତି ଯେ ହାଇ ଲେଭେଲ୍ର ରେଭିନ୍ୟୁ କମିଶନର ଯେତେବେଳେ କହୁଛନ୍ତି ଆମେ ସେ କଥା ନିଶ୍ଚୟ ଫଳପ୍ରଦ ହେବ ଫିଲ୍ଡରେ ବୋଲି ଆମେ ଭାବୁଛୁ। ଯଦି ସେ କିଛି ହେଇପାରିବନି, ଆମ ଦାବି ପୂରଣ ହେଇପାରିବନି, ତାହେଲେ ନିଶ୍ଚୟ ଷ୍ଟ୍ରାଇକ୍ଟା ଆମର ବଳବତ୍ତର ରହିବ ଆଉ ଦୃଢ଼ତା ଆମେ ପୁଣି ସେଇଟାକୁ କଣ୍ଟିନ୍ୟୁ କରିବୁ। ନିଶ୍ଚୟ ଏସବୁ ଯେଉଁ ପ୍ରୋବ୍ଲେମ୍ ଅଛି ହେଇଛି ଆପଣ ଜାଣିଛନ୍ତି, ସେଇଟାରେ ଆସି ଅବଗତ କରିଲୁ। ଆର୍ ଡି ସି କହିଛନ୍ତି ମୁଁ ଇଣ୍ଟରଭେନ୍ କରିବି, କାହିଁକି ଯଦି ଗଭର୍ଣ୍ଣମେଣ୍ଟ ମ୍ୟାଟର ଯଦି ଅଫିସିଆଲ ମ୍ୟାଟର କ'ଣ ଯଦି ଅଛି ଆ ଭିତରେ କ'ଣ କିଛି ତ୍ରୁଟି ଥାଏ ବୋଲେ ମୁଁ ଲୋକାଲ ଲେଭେଲ୍ ଯାହା କିଛି ହେଲ୍ପ କରିବା କଥା ମୁଁ କରିବି, ଆଉ ଯଦି ଗଭର୍ଣ୍ଣମେଣ୍ଟ ଲେଭେଲ୍ରେ କ'ଣ ଅଛି ବୋଲେ ଗଭର୍ଣ୍ଣମେଣ୍ଟ କହିଲେ ଆମେ ଲେଖି ସେଇଟା ଜଣେଇବୁ ବୋଲି ଏତିକି କହିଛନ୍ତି। ହଁ, ଆଶା ତ କରିବୁ, କାହିଁକି ଯେତେବେଳେ ସେ ଆର୍ ଡି ସି ଆମର ଯେତେବେଳେ ଅଛନ୍ତି ହାୟର ଅଥରିଟି ଅଛନ୍ତି, ନିଶ୍ଚୟ ଆମେ ତାଙ୍କୁ ଆଶା କରୁଛୁ ଯାହା କିଛି ନା କିଛି ଫ୍ରୁଟଫୁଲ୍ ରିଜଲ୍ଟ ବାହାରିବ ବୋଲି। ଆମେ ଯେଉଁ ଗତକାଲିଠୁ ଷ୍ଟ୍ରାଇକ୍ କରିଥିଲୁ ସେଥିରୁ ପାଞ୍ଚ ଦଫାରୁ ଗୋଟେ ଦଫା ଆମର ହେଇଗଲା, କାହିଁକି ଗତକାଲି ଆମେ ଜାଣିବାକୁ ପାଇଲୁ ଯେ ସରକାରଙ୍କ ବିଜ୍ଞପ୍ତିରେ ବାହାରିଛି ବରହମପୁର ଏକ ସବରେଷ୍ଟ୍ରଙ୍କ ନିଯୁକ୍ତି ଦେଇଛନ୍ତି ବୋଲି, କିନ୍ତୁ ସେ ଆସିକି ଜଏନ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିବେ ବୋଲି ଆମେ ଆଶା ରଖୁଛୁ। ଅନ୍ୟ ଚାରି ଜବା ଯେଉଁ ଅଛି ଦାବି ଆମେ ସେଇଟାକୁ ଆଜି ଆର୍ ଡି ସିଙ୍କୁ ଦେଲୁ। ଆର୍ ଡି ସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ଯଦି ସରକାରଙ୍କର କୌଣସି ରେଭିନ୍ୟୁ କିଛି ପ୍ରୋବ୍ଲେମ୍ ହେଉନାହିଁ, କେଉଁ ସରକାରଙ୍କର ରେଭିନ୍ୟୁ କୌଣସି ଲସ୍ ହେଉନି, ନିଶ୍ଚିତ ସେ ଗୋଟେ କମିଟି କରିକି ଡାକିକି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।